ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣନାଥ ସୀମାନ୍ତ ସ୍ୱାସ୍ଥ୍ୟ କେନ୍ଦ୍ର। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ମେଡିକାଲରେ ଲହରୀ ମାରୁଛି ବର୍ଷା ପାଣି। ବର୍ଷା ପାଣିରେ ଡାକ୍ତରଖାନାରେ ସମସ୍ତ ରୁମ୍ ବୁଡ଼ି ରହିଛି, ଆଉ ସ୍ଥିତି ଏମିତି ହୋଇଛି ଯେ ବର୍ଷା ପାଣିରେ ଡାକ୍ତର ବସି ଚିକିତ୍ସା କରୁଛନ୍ତି। ଡାକ୍ତରଙ୍କ ଚାମ୍ବରଠୁ ଆରମ୍ଭ କରି ଡ୍ରେସିଂ ରୁମ୍, ମେଡିସିନ୍ ରୁମ୍, ଚାରିଆଡ଼େ ପାଣି ହିଁ ପାଣି, ଆଉ ତାହାରି ଭିତରେ ଚାଲିଛି ରୋଗୀ ଦେଖା। ସୂଚନା ମୁତାବକ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି 1994 ସ୍ଥାପିତ ହୋଇଥିଲା। ଉକ୍ତ ମେଡିକାଲ ଉପରେ ଚିକିତ୍ସା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ, ରାଇବଣିଆ ଓ ଆଖପାଖ ଅଞ୍ଚଳର 10 ପଞ୍ଚାୟତର ବାସିନ୍ଦା ନିର୍ଭର କରିଥାନ୍ତି। ତେବେ ପ୍ରତିବର୍ଷ ବର୍ଷା ଦିନେ ଏହିଭଳି ଅବସ୍ଥା ହୋଇଥାଏ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରତିବର୍ଷ ସମାନ ସ୍ଥିତି ଦେଖିବାକୁ ମିଳିଥାଏ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପାଣିଟା ହସ୍ପିଟାଲ ଭିତରେ ପାଣିଟା ପଶିକି ରହିଛି, ତ ପାଣିଟା କିଛି ବାହାର କରିଦେବା ପାଇଁ ଚାହୁଁଥିଲି। ପେସେଣ୍ଟ ଫେସେଣ୍ଟ ଆସୁଛନ୍ତି, ଇଏ କରୁଛନ୍ତି, ପାଣିଟା ବାହାର କରିଦେବା ପାଇଁ ଚାହୁଁଥିଲି। ଯେତେ ଥର ବର୍ଷା ହେଉଛି ସେଭଳି ପ୍ରତିମୂର୍ତ୍ତି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଆସିକି ନିଜେ ବି କାମଟା କରିଛି, ଆଗରେ ଉଞ୍ଚା କରିଦେଇଛି। ଉଞ୍ଚା କରିଦେବା ପରେ ପାଣି ଆଉ ଯିବା ଆସ ଡାକ୍ତର ପାଖରୁ ଆସିଥିଲି। କ'ଣ ଅସୁବିଧା ଅଛି ଦେଖୁଛନ୍ତି? ହସ୍ପିଟାଲ ଭିତରେ ଯେଉଁ ମାନେ ଏତେ ପାଣି, ଅନେକ ଅସୁବିଧା ହେଉଛି। ଡାକ୍ତର କେମିତି ଦେଖେଇଲେ? ସେପଟେ ହସ୍ପିଟାଲ ଆସୁଥିବା ରୋଗୀ ହସ୍ପିଟାଲର ଏହି ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ଭିତରେ ଚିକିତ୍ସା ସେବା ଯୋଗାଉଛନ୍ତି କାର୍ଯ୍ୟରତ ଆୟୁଷ ଡାକ୍ତର ଦିନକୃଷ୍ଣ ଜେନା। ତେବେ ଏନେଇ କାର୍ଯ୍ୟରତ ଡାକ୍ତରଙ୍କ ସହ ଆଲୋଚନା କରିବାରୁ ସେ କହିଥିଲେ ଯେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯିବା ପରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା କଥା କହିଛନ୍ତି, ମାତ୍ର କାର୍ଯ୍ୟରେ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି। ମାନେ ଆମେ ଚାହୁଁଛୁ ଯେ ଯେଉଁ ପଛପଟରେ ଏହାର ଗୋଟେ ନୂଆ ବିଲ୍ଡିଂ, ଏଇଟା ଡେମୋଲିସ୍ ହେଇକି ଗୋଟେ ନୂଆ ବିଲ୍ଡିଂ ହେବା ପାଇଁ ଆମର କାମ ଆରମ୍ଭ ପ୍ରାୟ 2 ହବ ହେଇଯାଇଛି, ଆଉ ଅଧା ବି ହେଇସାରିଛି, ଆଉ କିଛି ପଇସା ବି ଆସିକି ଅଛି। ସେ ପଇସାଟା ଟେଣ୍ଡର ହେଇପାରୁନି, ଟେଣ୍ଡର ହେଇଗଲେ ସେ ଶୀଘ୍ର ଯଦି ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଆନ୍ତା ତାହେଲେ ଆମକୁ ସୁବିଧା ହୁଅନ୍ତା, ଆମେ ଆଉ ଏପଟେ ଉଚ୍ଚା କରିଦିଆଯାଆନ୍ତା, ଏତେ ଅସୁବିଧା ଆମେ ପଡ଼ୁନି। ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ମାତ୍ର ଏହି ଚିତ୍ର ଦେଖିଲେ ହିଁ ଅନୁମାନ କରିହେବ ରାଜ୍ୟ ସରକାର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ପ୍ରତି କେତେ ଯତ୍ନବାନ ଅଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।